बहुचर्चित अर्चना ना केरेंकारी को नहीं सारा राज्य रे आलोड़न सृष्टि होइतबा बळे गतकाली रायगढ़ जिला युवक कांग्रेस तरफ रो जिला आरक्षी अधीक्षक को कार्यालय सम्मुख रे विक्षोभ प्रदर्शन करा जबा सह आरक्षी अधीक्षक को उद्देश्य रे एक दाबी पत्र डीएसपी मधुसूदन मल्लिक को प्रदान करा जैतला। अर्चना नाको केलेंकारी आदिवासी कल्याण तथा आईन मंत्री जगन्नाथ सरकारंक मध्य फोटो मीडिया रे भाइराल हेउतबारो माननीय मुख्यमंत्री श्री नवीन पटनायक आईन मंत्री जगन्नाथ सरकारंक बहिष्कार करनतो बोली कांग्रेस दाबी करछि। राज्य सरकारंक बहु नेता मंत्री विधायक सरकारी उच्चपदस्थ अधिकारी समेत बहु विशिष्ट व्यक्तिंक सहित अर्चनांक संपर्क रहितबा नै तथ्य आसुतबा बळे अर्चनांक पछरे सरकारी कळर अपव्यवहार करा जाय कलाधन विनियोग होइथिबा सूचना मिलिछि। तेणु पुलिस पक्षर घटनार निरपेक्ष तदंत कराजाउ बोली जिला कांग्रेस कमिटी सभापति दुर्गा प्रसाद पंडा प्रकाश करछन्ति। एहि विक्षोभ कार्यक्रम रे विधायक प्रार्थी आपालसुमी काड्रका भूषण बिडिका और अन्य माने उपस्थित रहिथिले। सारा ओडिसा रे सबु मंत्री सबु एमएलए तितरी बांगा व्यापार रे व्यस्त रहिले कारण आमे एटा कोरापुटिया भाषा तितरी बांगा ଯେଉଁମାନେ ଯୌନ କରଙ୍କାରୀରେ ବ୍ୟସ୍ତ ରହିକି ତିନି ତିନି ଗୋଟି ମନ୍ତ୍ରୀ ଏବଂ 70ରୁ ଉର୍ଦ୍ଧ ଏମ୍ ଏଲ୍ ଏ ଶାସକ ଦଳର ସେଇ ଯେଉଁ ନାଗର ନାଗପାଶରେ ବନ୍ଧନ ହୋଇଛନ୍ତି ଅର୍ଚ୍ଚନା ନାଗର ପାଖରେ ଯାହା ରିପୋର୍ଟ ଅଛି ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏଇ ନବୀନ ପଟ୍ଟନାୟକ ସରକାର ଯାହା ବ୍ୟବସ୍ଥା କରୁଛନ୍ତି ସେଇଟାକୁ ଆମେ ନିନ୍ଦା କରୁଛୁ। ଯୁବ କଂଗ୍ରେସ ରାୟଗଡ଼ା ଜିଲ୍ଲା ଯୁବ କଂଗ୍ରେସର ନେତୃତ୍ୱରେ ଆଜି ସମସ୍ତଙ୍କ ମିଳିତରେ ଆଜି ଆମେ ଆରକ୍ଷୀ ଅଧିକାରୀ ମହୋଦୟଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ ଏବଂ ଏହି ଅଞ୍ଚଳର ମନ୍ତ୍ରୀ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଯିଏକି ଆଇନ ବିଭାଗର ମନ୍ତ୍ରୀ ଅଛନ୍ତି ସେ ମଧ୍ୟ ଏହି ଯୌନ କଳଙ୍କାରୀରେ ଏବେ ଲିପ୍ତ ଅଛନ୍ତି ତାଙ୍କ ଫଟୋ ବି ଆସିଛି। ଆମେ ନବୀନ ପଟ୍ଟନାୟକଙ୍କୁ ଡିମାଣ୍ଡ କରୁଛୁ ସେ ଜଗନ୍ନାଥ ସରକାରଙ୍କୁ ଯିଏକି ଆଗର ପଥର ବେପାର ବର୍ତ୍ତମାନ ତିତିରିବାଙ୍ଗା ବେପାରରେ ବ୍ୟସ୍ତ ଅଛନ୍ତି ସେଇ ଅର୍ଚ୍ଚନା ନାଗଙ୍କ ସହିତ ତାଙ୍କୁ ଅତିଶୀଘ୍ର ପଦରୁ ବହିଷ୍କାର କରାଯାଉ ଏବଂ ଏକ ନିର୍ମଳ ଲୋକଙ୍କୁ ଦିଆଯାଉ। ତାଙ୍କ ନାଁଟା ଜଗନ୍ନାଥ କିନ୍ତୁ ନାଁ ହିସାବରେ ସେ ଲୋକଙ୍କର ଭିତରେ କୁଟ କପଟ ଏବଂ ଛନ୍ଦ ଏବଂ ନାରୀ ଧର୍ଷଣକାରୀ ଜଗନ୍ନାଥ ସରକାରଙ୍କୁ ଅତିଶୀଘ୍ର ମନ୍ତ୍ରୀରୁ ବହିଷ୍କାର କରାଯାଉ। ତା ସହିତ ଏଇ ରାୟଗଡ଼ା ଜିଲ୍ଲାର ଟାଉନ୍ ବିଜେଡ଼ି ସଭାପତିଙ୍କର ଗାଡ଼ିରେ ଟିକିରି ମଦ ଭୁଆଁ ହେବା ସମୟରେ ଧରାପଡ଼ିଛି ଏବଂ ଟିକିରି ଆଇଆଇସି ଏବଂ ପୋଲିସ ବିଭାଗ ତାକୁ ଘଣ୍ଟ ଘୋଡ଼ାଇ ଛାଡ଼ିଦେବାକୁ ଚାହୁଁଛନ୍ତି। ଖାଲି ଡ୍ରାଇଭରକୁ ଆରେଷ୍ଟ କଲେ ହେବ ନାହିଁ, ଯିଏ ମାଲିକ ଅଛନ୍ତି ସେ କଣ୍ଟିନ୍ୟୁ ସେ ବେପାରରେ ସେ ଗାଡ଼ିକୁ ବ୍ୟବହାର କରନ୍ତି ତାଙ୍କ ମାଲିକକୁ ଅତି ଶୀଘ୍ର ଆରେଷ୍ଟ କରାଯାଉ ବୋଲି ଆମ ଡିମାଣ୍ଡ କରିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।